କରି ଆଜି ଯାହା କରିବା କଥା ଯେଉଁ ପାର୍ଟ ଗୁଡ଼ାକ ଆମେ ଆଜି କଭର କଲୁ ଆଉ ଇନକ୍ୱାରି ଆମର ସେ ଇନଭେଷ୍ଟିଗେସନ କଣ୍ଟିନ୍ୟୁ କରିବ ସେଇଟା ଆମେ ଟିମ୍ ଚଲଉଛି ମୋବାଇଲ ସେମିତି କିଛି ଆମେ କହିପାରିବୁନି ଡେଫିନେଟଲି ଯାହା ଆଙ୍ଗେଲ ଆମର ଆସିଛି ସବୁ ଆମର ହେଡ଼କ୍ୱାର୍ଟରକୁ ସେୟାର କରାହେଇଛି ସେପଟରୁ ଯାହା ଇନପୁଟ୍ ସେ ସବୁଗୁଡ଼ାକ ଆନାଲିସିସ୍ କଲା ପରେ ସେପଟୁ ଆମର ଆମର ଯେମିତି ଅଛି ମେକାନିଜିମ୍ ଅଫ୍ ସେୟାରିଂ ଟୁ ଦି ମିଡ଼ିଆ ସେ ଟାଇପ୍ର ଉପରେ ଆପଣ ପାଇବେ ଏବଂ ପାଉଛନ୍ତି ମଧ୍ୟ ଡେଲି ପ୍ରେସ୍ ରିଲିଜ୍ରେ ପଡ଼ୁଛି ସେମିତି ଡେଫିନେଟଲି କିଛି କହିବ ନାହିଁ ଏ କେସ୍ରେ ଆଙ୍ଗେଲ ଜଡ଼ିକି ଜଡ଼ିକି ଯିବ ଯେଉଁ ଯେଉଁ ଲୋକ କଭରକୁ ଆସିବେ ସେସବୁ ପଚରା ହେବ 100% ୱି ଆର୍ ସାଟିସ୍ଫାଏଡ୍ ୱିଥ୍ ଆର୍ ଇନଭେଷ୍ଟିଗେସନ୍ ହେଲା ଥ୍ୟାଙ୍କ ୟୁ।